हरिओम पाने आज कालांश को समस्त स्वागत। आज आम दशम श्रेणी भौतिक विज्ञान पंचम अध्याय मौलिक गुड़िकर पर्याय श्रेणीकरण विषय आलोचना करवा। तेरे आज सुधा 118 टी मौलिक आविष्कृत होतीमधर केत प्राकृतिक और केतक कृत्रिम, किंतु 1800 मसीहा बेलू प्राय 30 टी मौलिक आविष्कृत होता। तेरे से मौलिक गुड़ को श्रेणी विभाग व श्रेणीकरण कहीं कौन आवश्यकता कौन ये श्रेणीकरण करने अनेक वैज्ञानिक विभिन्न भिन्न प्रकार चेष्टा करते। मौलिक गुड़ को श्रेणीकरण करने द्वारा आम से गुड़िक विषय अध्ययन और अनुध्यान को श्रृंखलित और सरल कर पारिबा। तो प्रथम आम डुबरिंगस्थ ट्रायड समूह विषय आलोचना करवा। 1817 मसीह जर्मन रसायनविद जे डब्ल्यू डुबेरिनर अनुरूप धर्म थिबा तीनोटी लेखाएं मौलिक को नहीं गोटे लेखाएं ट्रायड प्रस्तुत करते। प्रत्येक ट्रायड रे प्रथम और शेष मौलिकर पारमाणविक वस्तुत्वर हाराहारी द्वितीय मौलिकर पारमाणविक वस्तुत्व सह प्राय समान है। तो बर्तमान आम तार उदाहरण विषय टी अधिक आलोचना करवा। जमीते कैल्शियम स्ट्रोनसीयम और बेरियम, कैल्शियम रो पारमाणविक वस्तुत्व 40.1, स्ट्रोनसीयम रो 87.6 और बेरियम रो 137.3। तेबे कैल्शियम और बेरियम रो जदि हाराहारी पारमाणविक वस्तुत्व बाहर 88.7 जहाँकि स्ट्रोनसीयम रो पारमाणविक वस्तुत्व सह प्राय समान आसछु। तो एही भली किछि ट्रायड से गठन। डुबेरिनर मात्र तीनोटी ट्रायड चिन्हट कर पारथिले यथा लिथियम सोडियम पोटासियम, कैल्शियम स्ट्रोनसीयम बेरियम और क्लोरीन ब्रोमीन और आयोडीन। तेबे सबु क्षेत्र रे एभली ट्रायड गठन करिबा संभव हेला नाही, तेणु डुबरेनर को ट्रायड विशेष भाव आदृत हेला नाही। तेबे डुबरेनर को ट्रायड विषय आमे जानिले कौन ना से तीनोटी लेखाएं मौलिक को सेमानकर वर्धित पारमाणविक वस्तुत्व क्रम रे सजाइथिले एवं ट्रायड गठन करथिले। तांकर ट्रायड रे प्रथम और शेष मौलिकर पारमाणविक वस्तुत्वर हाराहारी सहित द्वितीय मौलिकर पारमाणविक वस्तुत्व प्राय समान आसथिला, किंतु जेहेतु सब क्षेत्र रे एभली ट्रायड गठन करिबा संभव हेला नाही, तेणु तांकर ए ट्रायड विशेष भाव आदृत हो पारि नथिला। वर्तमान आमे न्यूलैंड को अष्टक नियम विषय आलोचना करिबा। 1866 मसीह इंग्रेज वैज्ञानिक जॉन न्यूलैंड मौलिकर पारमाणविक वस्तुत्व आधार कर एक सजा करते जहाँ न्यूलैंड अष्टक नाम परिचित होता। एथिरे से हाइड्रोजन ठार आरंभ कर 56तम मौलिक थोरियम सज्जीकरण शेष करते। से संगीतर अष्टक स्वर सहित तुलना करते। एठारे प्रति अष्टम मौलिकर धर्म प्रथम मौलिकर धर्म सह समान आसे। एहाको से अष्टक नियम आख्या देथले, तेणु यह न्यूलैंड को अष्टक नियम रूपे परिचित। एठारे गोटे सारणी दि जाएगी, जदि आम सारणी टी लक्ष्य करिबा पिलामने एभली सारणी प्रस्तुत करिया बहुत सहज। जदि आम संगीतर स्वर गुड़ी सजाड़ा सारे गामा पाधानी यही सजाड़ा एवं से समय निष्क्रिय मौलिक गुड़ आविष्कृत हो पार नाला, तेणु निष्क्रिय मौलिक जमी आम नवम श्रेणी पढ़ते हीलियम नियन आर्गन जेनन क्रिप्टन ये सब निष्क्रिय मौलिक, तेनाली बात देखें परमाणु क्रमांक हिसाब से जब देखा तेल साधारणतः प्रथम जो परमाणु क्रमांक आमकर पारमाणविक वस्तुत्व ऊर्धक्रमें रोचे, तेणु हाइड्रोजेन तापर हीलियम रही रे स्वर तले रण लिथियम तापर बेरिलियम बोरन कार्बन नाइट्रोजन ऑक्सीजन आसीगला नीरे तापर फ्लोरीन आसला तापर नियन रही जेहेतु निष्क्रिय तापर सोडियम मैग्नीशियम एल्युमिनियम सिलिकॉन फास्फोरस सल्फर आसीगला नी स्वर तले तापर क्लोरीन आर्गन रही तेणु पोटासीयम कैल्शियम यही आम सजाड़ पारा। तामने जदि आम देखा प्रथम हाइड्रोजन ठार एक नंबर जदि आम हाइड्रोजन को गणवा तो हाइड्रोजन जदि एक है पुणी थे 8 नंबर में पड़ुछि फ्लोरीन,
ଯଦି ଆମେ ସୋଡ଼ିୟମକୁ ଏକ ବୋଲି ଧରିବା ତାହେଲେ ଆଠ ନମ୍ବରରେ ଗଣି ଗଣି ଯଦି ଯିବା ଆଠ ନମ୍ବରରେ ଆସୁଛି ପୋଟାସିୟମ। ତେଣୁ ପ୍ରଥମ ମୌଳିକର ଧର୍ମ ଅଷ୍ଟମ ମୌଳିକର ଧର୍ମ ସମାନ। ତେଣୁ ସମଧର୍ମୀ ମୌଳିକ ଗୁଡ଼ିକୁ ସେ ଏକ ସ୍ୱର ତଳେ ରଖିବା ପାଇଁ ଚେଷ୍ଟା କରିଥିଲେ। ତେବେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ମଧ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇପାରିଲା ନାହିଁ। କାହିଁକି ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିଲା। କ୍ୟାଲସିୟମ ପରେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ପ୍ରାୟ ସମାନ ଆସିଲା ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ଯେ ସେ ଯେଉଁ ସେତେବେଳେ 56 ମୌଳିକ ଆବିଷ୍କୃତ ହୋଇଥିଲା ତାଙ୍କର ଧାରଣା ଥିଲା ଆଉ ମୌଳିକ ଆବିଷ୍କୃତ ହେବ ନାହିଁ। ତେଣୁ ସେ ପରବର୍ତ୍ତୀ ସମୟରେ ଯେଉଁ ଆବିଷ୍କୃତ ମୌଳିକ ଗୁଡ଼ିକ ତାଙ୍କ ସାରଣୀରେ ସ୍ଥାନ ପାଇପାରିଲା ନାହିଁ ବା ତାଙ୍କର ଅଷ୍ଟକ ନିୟମ ହିସାବରେ ସେଗୁଡ଼ା ଖାପ ଖାଇଲା ନାହିଁ। ତେଣୁ ସେ ଆଉ କେତେକ ସ୍ଥାନ ଯଦି ଆମେ ତାଙ୍କର ସାରଣୀଟିକୁ ଆଉ ଥରେ ଭଲ ଭାବରେ ଲକ୍ଷ୍ୟ କରିବା ଆମେ ଦେଖିବା ସେ କେତେକ ସ୍ଥାନରେ ଗୋଟିଏ ସ୍ୱର ତଳେ ଏକାଧିକ ମୌଳିକକୁ ସ୍ଥାନ ଦେଇଛନ୍ତି। ଯେମିତି କୋବାଲ୍ଟ ଆଉ ନିକେଲ ସା ସ୍ୱର ତଳେ ରହିଛି। ତେବେ ଯଦି ଲକ୍ଷ୍ୟ କରିବ ସେ ସା ସ୍ୱର ତଳେ ଅନ୍ୟ ମୌଳିକ ଗୁଡ଼ିକ ରହିଛି। କ'ଣ ନା ହାଇଡ୍ରୋଜେନ୍ ଅଛି, ଫ୍ଲୋରିନ୍ ଅଛି, କ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି, ତା ଛଡ଼ା କୋବାଲ୍ଟ ଆଉ ନିକେଲ ଅଛି। ତେବେ ଯଦି ଲକ୍ଷ୍ୟ କରାଯାଏ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏଗୁଡ଼ିକର ଧର୍ମ କୋବାଲ୍ଟ ଆଉ ନିକେଲର ଧର୍ମଠାରୁ ଭିନ୍ନ। ତା'ମାନେ ଏଠି ଭିନ୍ନ ଭିନ୍ନ ଧର୍ମ ବିଶିଷ୍ଟ ମୌଳିକ ଗୁଡ଼ିକ ଗୋଟିଏ ସ୍ୱର ତଳେ ସ୍ଥାନ ପାଇଛି। ଏଭଳି ହେବାର କାରଣ କ'ଣ ନା ସେ ପାରମାଣବିକ ବସ୍ତୁତ୍ୱକୁ ଉର୍ଦ୍ଧକ୍ରମ ହିସାବରେ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲେ। ତେଣୁକରି ଏଭଳି କେତେକ କ୍ଷେତ୍ରରେ ସମଧର୍ମୀ ମୌଳିକ ଏକାଠି ରହିପାରିଲା ନାହିଁ। ଯଦି ଆମେ ନି ସ୍ୱର ତଳେ ଦେଖିବା ଆଇରନ୍ FE ନି ସ୍ୱର ତଳେ ରହିଛି, କିନ୍ତୁ କୋବାଲ୍ଟ ଆଉ ନିକେଲ ସା ସ୍ୱର ତଳେ ରହିଛି। ତେବେ ଆଇରନ୍, ନିକେଲ, କୋବାଲ୍ଟ ଏଗୁଡ଼ିକ ସମଧର୍ମୀ ମୌଳିକ। ତେବେ ଏଭଳି ସମଧର୍ମୀ ମୌଳିକ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ସ୍ୱର ତଳେ ସ୍ଥାନ ପାଇଛି। ତ ଏଇଗୁଡ଼ିକ ସବୁ ଆମେ କହିପାରିବା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ଥିବା ତ୍ରୁଟି। ତେବେ ଏଭଳି ତ୍ରୁଟି ଆସିବାର କାରଣ କେବଳ ଗୋଟିଏ, ଯେ ସେତେବେଳେ ବୈଜ୍ଞାନିକମାନେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ବା ମୌଳିକ ଗୁଡ଼ିକର ଶ୍ରେଣୀକରଣ କରିବା ପାଇଁ ପାରମାଣବିକ ବସ୍ତୁତ୍ୱକୁ ଆଧାର ବୋଲି ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର କରେକ୍ସନ୍ ମଧ୍ୟ କରାଯାଇଥିଲା। ତେବେ ଆ ପରବର୍ତ୍ତୀ ସମୟରେ 63 ମୌଳିକକୁ ନେଇ ଏକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ ମେଣ୍ଡେଲିଫ୍। ବର୍ତ୍ତମାନ ଆମେ ସେହି ମେଣ୍ଡେଲିଫ୍ଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ରୁଷୀୟ ରସାୟନବିତ୍ ଡିମିଟ୍ରି ଇଭାନୋଭିଚ୍ ମେଣ୍ଡେଲିଫ୍ ସେତେବେଳେ ଆବିଷ୍କୃତ 63 ମୌଳିକକୁ ନେଇ ଏକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। ସେହି ସାରଣୀରେ ସେ 7 ପର୍ଯ୍ୟାୟ ଓ 9 ସ୍ତମ୍ଭ ରଖିଥିଲେ। ତାଙ୍କର ପର୍ଯ୍ୟାୟ ନିୟମ ଥିଲା କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଅର୍ଥାତ୍ ସେ ମଧ୍ୟ ପାରମାଣବିକ ବସ୍ତୁତ୍ୱର ଉର୍ଦ୍ଧକ୍ରମରେ ମୌଳିକ ଗୁଡ଼ିକୁ ସଜାଡ଼ିଥିଲେ। ଏହି ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କରିବା ସମୟରେ ମେଣ୍ଡେଲିଭ୍ ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ଗୁଡ଼ିକୁ ବିଚାର କରିବା ପାଇଁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହିତ ମୌଳିକ ଗଠନ କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ଅଧିକ ଧ୍ୟାନ ଦେଇଥିଲେ। ତେବେ ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କରି ସେ ଯେଉଁ ସାରଣୀ ପ୍ରସ୍ତୁତ କରିଥିଲେ ବର୍ତ୍ତମାନ ଆମେ ସେହି ସାରଣୀଟିକୁ ଲକ୍ଷ୍ୟ କରିବା ଏବଂ ତା ବିଷୟରେ ଟିକିଏ ଅଧିକ ଆଲୋଚନା କରିବା। ତାଙ୍କର ସାରଣୀରେ ଯେ ସ୍ତମ୍ଭ ରଖାଯାଇଛି ସେ ସ୍ତମ୍ଭ ସବୁଠାରୁ ଉପରେ ରହିଛି ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଙ୍କେତ। ଯେମିତି ଗ୍ରୁପ୍ ନମ୍ବର 1 ଅକ୍ସାଇଡ୍ର ସଙ୍କେତ ଅଛି R2O ଓ ହାଇଡ୍ରାଇଡ୍ର ସଙ୍କେତ RH। ଗ୍ରୁପ୍ ନମ୍ବର 2 ଅକ୍ସାଇଡ୍ର ସଙ୍କେତ RO ଏବଂ ହାଇଡ୍ରାଇଡ୍ର ସଙ୍କେତ RH2। ତ ଏହାର ଅର୍ଥ କ'ଣ? ଯଦି ଗ୍ରୁପ୍ ନମ୍ବର 1 ଯେଉଁ ଅଛି ପ୍ରଥମ ମୌଳିକ ହାଇଡ୍ରୋଜେନ୍ ଅଛି, ତ ହାଇଡ୍ରୋଜେନ୍ର ଯଦି ଆମେ ଅକ୍ସାଇଡ୍ର ଗଠନ କରିବା ତାହେଲେ H2O ହେବ। ଯଦି ଆମେ ଲିଥିୟମ୍ର ଅକ୍ସାଇଡ୍ କରିବା ତାହେଲେ Li2O ଆସିବ। ତା'ମାନେ ଏ ଗ୍ରୁପ୍ ନମ୍ବର 1 ଥିବା ପ୍ରତ୍ୟେକ ମୌଳିକର ଅକ୍ସାଇଡ୍ର ସଙ୍କେତ ଏକ ପ୍ରକାରର ଆସିବ, ଏକ ପ୍ରକାରର ଅକ୍ସାଇଡ୍ ଗଠନ କରନ୍ତି। ସେହିଭଳି ହାଇଡ୍ରାଇଡ୍ ମଧ୍ୟ ଏକ ପ୍ରକାରର ଗଠନ କରିବେ। ସେମିତି ଗ୍ରୁପ୍ ନମ୍ବର 2 ଯେଉଁ ଅଛି ଆମର ମ୍ୟାଗ୍ନେସିୟମ ମନେକର ଅଛି, କ୍ୟାଲସିୟମ ଅଛି, ତ ମ୍ୟାଗ୍ନେସିୟମର ଅକ୍ସାଇଡ୍ କ'ଣ ସଙ୍କେତ ଆସେ? MgO, କ୍ୟାଲସିୟମ ଅକ୍ସାଇଡ୍ CaO, ତେଣୁ RO ଲେଖାଗଲା। ତ ଆର୍ କହିଲେ ଏଠି
ଏ ପ୍ରତ୍ୟେକ ମୌଳିକ ଗୁଡ଼ିକୁ ବୁଝାଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ଥିବା ସମସ୍ତ ମୌଳିକକୁ ବୁଝାଉଛି। ତ ଏହିଭଳି ଭାବରେ ସେ ସମଧର୍ମୀ ମୌଳିକ ଗୁଡ଼ିକୁ ଗୋଟିଏ ସ୍ତମ୍ଭରେ ତଳୁ ତଳ ଲେଖିବା ପାଇଁ ସଫଳ ପ୍ରଚେଷ୍ଟା କରିଥିଲେ। ଏହି ସାରଣୀରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା, ପିଲାମାନେ ଦେଖିବା ସେ ପ୍ରତ୍ୟେକ ଗ୍ରୁପକୁ ପୁଣି ଉପଗ୍ରୁପରେ ବିଭକ୍ତ କରିଛନ୍ତି। ଯେମିତି ଗ୍ରୁପରେ ଗ୍ରୁପ ୱାନରେ ଦେଖ ଏ ବି, ଗ୍ରୁପ ଟୁରେ ଏ ବି ଏଇଭଳି ଲେଖାଯାଇଛି ଏବଂ ତା ତଳେ ସବୁ ମୌଳିକ ଗୁଡ଼ିକୁ ସ୍ଥାନ ଦିଏ। ତା'ମାନେ ମେଣ୍ଡାଲିଫ୍ ତାଙ୍କର ପର୍ଯ୍ୟାୟ ସାରଣୀକୁ ପ୍ରତ୍ୟେକ ଗ୍ରୁପରେ, ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପକୁ କିଛି ଉପଗ୍ରୁପରେ ବିଭକ୍ତ କରିଥିଲେ, ଦୁଇଟି ଲେଖା ଉପଗ୍ରୁପରେ ବିଭକ୍ତ କରିଥିଲେ। ତାଙ୍କର ପର୍ଯ୍ୟାୟ ସାରଣୀରେ ଅନେକ ଗୁଡ଼ିଏ ସଫଳତା ଓ ବିଫଳତା ରହିଥିଲା। ବର୍ତ୍ତମାନ ଆମେ ମେଣ୍ଡାଲିଫ୍ଙ୍କର ପର୍ଯ୍ୟାୟ ସାରଣୀରେ ଥିବା ସଫଳତା ଓ ବିଫଳତା ଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା। ମେଣ୍ଡାଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀର ମୌଳିକମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜାଇଥିଲେ, କିନ୍ତୁ କେତେକ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ଏହାଦ୍ୱାରା ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଥିଲା। ମେଣ୍ଡାଲିଫ୍ଙ୍କ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ସଫଳତା ଥିଲା ସେ କେତେ ଗୁଡ଼ିଏ ଖାଲି ସ୍ଥାନ ଛାଡ଼ିଥିଲେ। ଏଠାରେ ନୂତନ ମୌଳିକ ଆବିଷ୍କୃତ ହୋଇ ସେହି ସ୍ଥାନ ପାଇବ ବୋଲି ସେ ଦର୍ଶାଇଥିଲେ। ନୂତନ ମୌଳିକ ଗୁଡ଼ିକ ଯେଉଁ ଗ୍ରୁପରେ ସ୍ଥାନ ପାଇବ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରୁ ସଂସ୍କୃତ ଶବ୍ଦ ଏକ ଯୋଗ କରି ସେ ଲେଖିଥିଲେ। ଯେମିତି ତାଙ୍କ ସାରଣୀରେ ସେ ଲେଖିଥିଲେ କୋବରନ, ଏକ ଆଲୁମିନିୟମ ଓ ଏକ ସିଲିକନ, ଯାହାକି ପରବର୍ତ୍ତୀ ସମୟରେ ସ୍କାଣ୍ଡିୟମ, ଗ୍ୟାଲିୟମ ଓ ଜର୍ମାନିୟମ ଆବିଷ୍କୃତ ହେଲା ପରେ ଏହି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିଥିଲେ। ଏହି ସାରଣୀଟିକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ ଗ୍ୟାଲିୟମର ଧର୍ମ ଆଉ ଏକ ଆଲୁମିନିୟମର ଧର୍ମ ଯାହାକି ମେଣ୍ଡାଲିଫ୍ ପୂର୍ବାନୁମାନ କରିଥିଲେ ତାହା ସହିତ କେତେ ସମାନତା ରହିଛି ସେ ଲେଖିଥିଲେ। ଏକ ଆଲୁମିନିୟମ ପାରମାଣବିକ ବସ୍ତୁତ୍ୱ ପ୍ରାୟ 68 ୟୁନିଟ୍ ଆସିବ, ଯାହାକି ଗ୍ୟାଲିୟମର ପାରମାଣବିକ ବସ୍ତୁତ୍ୱ ପ୍ରାୟ 69.7 ୟୁନିଟ୍ ଆସିଲା। ସେହିଭଳି ଏକ ଆଲୁମିନିୟମର ଅକ୍ସାଇଡ଼ର ସଂକେତ E2O3 ଆଉ କ୍ଲୋରାଇଡ଼ର ସଂକେତ ECl3 ଆସିବ ବୋଲି ସେ ପୂର୍ବାନୁମାନ କରିଥିଲେ। ସେହିଭଳି ଗ୍ୟାଲିୟମର ଅକ୍ସାଇଡ଼ର ସଂକେତ GA2O3 ଆସିଲା। ତା'ମାନେ ତାଙ୍କର ପୂର୍ବାନୁମାନ ବହୁମାତ୍ରାରେ ସଠିକ୍ ପ୍ରମାଣିତ ହୋଇଥିଲା, ତେଣୁ ଏହାକୁ ତାଙ୍କର ଏକ ସଫଳତା ରୂପରେ ବିବେଚନା କରାଯାଏ। ଯେତେବେଳେ ମେଣ୍ଡାଲିଫ୍ ଏହି ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କରିଥିଲେ ସେତେବେଳେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ, ନୋବେଲ୍ ଗ୍ୟାସ୍ ଗୁଡ଼ିକ ଆବିଷ୍କୃତ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନୋବେଲ୍ ଗ୍ୟାସ୍ ଯେମିତି ହିଲିୟମ୍, ନିଅନ୍, ଆର୍ଗନ୍ ଆବିଷ୍କୃତ ହେଲା ପରେ ସେଗୁଡ଼ିକ ମେଣ୍ଡାଲିଫ୍ଙ୍କର ପର୍ଯ୍ୟାୟ ଶ୍ରେଣୀରେ ସ୍ଥାନ ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେଲା ନାହିଁ। ଏହା ମଧ୍ୟ ଖୁବ୍ ଏକ ନୂଆ ଗ୍ରୁପରେ ଏଗୁଡ଼ିକୁ ସ୍ଥାନ ଦିଆଯାଇପାରିଲା, ତେଣୁ ଏହାକୁ ମଧ୍ୟ ମେଣ୍ଡାଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀରେ ଏକ ସଫଳତା ରୂପେ ବିବେଚନା କରାଯାଏ। ଏହାପରେ ଆମେ ମେଣ୍ଡାଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀର ବିଫଳତା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯଦି ଆମେ ହାଇଡ୍ରୋଜେନ୍ ସ୍ଥାନକୁ ଦେଖିବା ମେଣ୍ଡାଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀରେ, ତାହେଲେ ଗ୍ରୁପ୍ ୱାନର ସବ୍ଗ୍ରୁପ୍ ଏ ତଳେ ହାଇଡ୍ରୋଜେନ୍କୁ ରଖାଯାଇଛି ଏବଂ ତା ତଳେ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ରୁବିଡ଼ିୟମ୍, ସିସିୟମ୍ ଇତ୍ୟାଦି ଏସବୁ କ୍ଷାରୀୟ ଧାତୁଗୁଡ଼ିକୁ ସ୍ଥାନ ଦିଆଯାଇଛି। ତା'ମାନେ ହାଇଡ୍ରୋଜେନ୍କୁ ସେ କ୍ଷାରୀୟ ଧାତୁ ସହିତ ଏକାଠି ରଖିଛନ୍ତି। କାହିଁକି ଏଭଳି କରିଛନ୍ତି? ଯଦି ଆମେ ଏହି କ୍ଷାରୀୟ ଧାତୁଗୁଡ଼ିକର ଇଲେକ୍ଟ୍ରୋନ୍ ସଂରଚନା ମନେ ପକାଇବା, ନବମ ଶ୍ରେଣୀରେ ପଢ଼ିଥିଲେ ଲିଥିୟମ୍ରେ ଇଲେକ୍ଟ୍ରୋନ୍ ସଂରଚନା ଆସିବ କେତେ ନା 2-1, ସୋଡ଼ିୟମ୍ରେ ଆସିବ 2-8-1, ପୋଟାସିୟମ୍ର 2-8-8-1 ଏଇଭଳି ଆସୁଛି। ତା'ମାନେ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରୋନ୍ ଅଛି, ହାଇଡ୍ରୋଜେନ୍ର ମଧ୍ୟ ଗୋଟିଏ ଇଲେକ୍ଟ୍ରୋନ୍ ନେଉଛି, ତେଣୁ ଯେହେତୁ ହାଇଡ୍ରୋଜେନ୍ର ସଂଯୋଜକ ଇଲେକ୍ଟ୍ରୋନ୍ ସଂଖ୍ୟା ଏହି କ୍ଷାରୀୟ ଧାତୁଗୁଡ଼ିକର ସଂଯୋଜକ ଇଲେକ୍ଟ୍ରୋନ୍ ସଂଖ୍ୟା ସହ ସମାନ ଆସୁଛି, ତେଣୁ ସେ ତାକୁ କ୍ଷାର ଧାତୁ ସହିତ ଗ୍ରୁପ୍ ୱାନର ସବ୍ଗ୍ରୁପ୍ ଏ ତଳେ ସ୍ଥାନ ଦେଇଥିଲେ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା ହାଇଡ୍ରୋଜେନ୍ ଯେତେ ସବୁ ହାଲୋଜେନ୍ ମୌଳିକ ସବୁ ରହିଛି, ଯେମିତି କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ସେହିମାନଙ୍କ ଭଳି ଦୁଇ ପରମାଣୁ ବିଶିଷ୍ଟ ଅଣୁଗଠନ କରୁଛି, ଯେମିତି ହାଇଡ୍ରୋଜେନ୍ର H2, କ୍ଲୋରିନ୍ର Cl2, ବ୍ରୋମିନ୍ର Br2, ଆୟୋଡ଼ିନ୍ର I2 ଇତ୍ୟାଦି, ଏବଂ ଅନ୍ୟ ଅଧାତୁ ସହ ସହସଂଯୋଜ୍ୟ ଯୌଗିକ ଗଠନ କରୁଛି। ଅର୍ଥାତ୍ ହାଇଡ୍ରୋଜେନ୍କୁ ହାଲୋଜେନ୍ ମୌଳିକ ତଳେ ମଧ୍ୟ ସ୍ଥାନ ଦିଆଯାଇପାରିବ, ତେଣୁ ହାଇଡ୍ରୋଜେନ୍କୁ ମେଣ୍ଡାଲିଫ୍ଙ୍କ ପର୍ଯ୍ୟାୟ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ଏହା ଥିଲା
ତାଙ୍କର ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ତ୍ରୁଟି। ଯଦି ଆମେ ଦ୍ୱିତୀୟ ତ୍ରୁଟି କଥା ଦେଖିବା ତାହେଲେ ବିଭିନ୍ନ ମୌଳିକ ଗୁଡ଼ିକର ଆଇସୋଟୋପ୍ ଗୁଡ଼ିକ ଯେତେବେଳେ ଆବିଷ୍କୃତ ହେଲା, ଆଇସୋଟୋପ୍ କଥା ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ। ତେଣୁ ଯେହେତୁ ଆଇସୋଟୋପ୍ ଗୁଡ଼ିକର ବସ୍ତୁତ୍ୱ ସଂଖ୍ୟା ଭିନ୍ନ, ଯେମିତି ହାଇଡ୍ରୋଜେନ୍ର ତିନୋଟି ଆଇସୋଟୋପ୍ ରହିଛି, ହାଇଡ୍ରୋଜେନ୍ 1, ହାଇଡ୍ରୋଜେନ୍ 2, ହାଇଡ୍ରୋଜେନ୍ 3, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ତେବେ ଯଦି ପାରମାଣିକ ବସ୍ତୁତ୍ୱ କ୍ରମରେ ସଜେଇ ରଖିବା ତାହେଲେ ଆଇସୋଟୋପ୍ ଗୁଡ଼ିକ ତିନୋଟି ଅଲଗା ଅଲଗା ସ୍ଥାନରେ ରହିବ। ତାହେଲେ ଆଇସୋଟୋପ୍ ଗୁଡ଼ିକ ଆବିଷ୍କୃତ ହେବା ପରେ ମେଣ୍ଡେଲଙ୍କ ପର୍ଯ୍ୟାୟ ଶ୍ରେଣୀକୁ ସେଗୁଡ଼ିକୁ ସ୍ଥାନ ଦେବା ସମ୍ଭବ ହେଲା ନାହିଁ, ଏହା ମଧ୍ୟ ତାଙ୍କର ଏକ ତ୍ରୁଟି। ତୃତୀୟ ତ୍ରୁଟି କ'ଣ ଥିଲା? ଏହି ସାରଣୀରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣିକ ବସ୍ତୁତ୍ୱ ଏକ ନିୟମିତ ଧାରାରେ ବୃଦ୍ଧି ହେଉନଥିବାରୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂଆ ମୌଳିକ ଆବିଷ୍କୃତ ହୋଇପାରିବ ତାହାର ପୂର୍ବାଭାସ ମେଣ୍ଡେଲିଭ ଯେଉଁ କରିଥିଲେ, ଯେଉଁ ଫାଙ୍କା ସ୍ଥାନ ଛାଡ଼ିଥିଲେ, ତାହାକୁ ମଧ୍ୟ ଏକ ତ୍ରୁଟି ରୂପେ ଗଣାଯାଇପାରିବ। କାହିଁକି ନା ସେ ଯେଉଁ ଫାଙ୍କା ସ୍ଥାନ ଛାଡ଼ିକିନା କହିଥିଲେ ଯେ ଏଇଠି ଗୋଟିଏ ନୂଆ ମୌଳିକ ଆବିଷ୍କୃତ ହେବ ଯାହାକି ଏଠି ରହିବ, ତାହେଲେ ଦୁଇଟି ପାରମାଣିକ ବସ୍ତୁତ୍ୱ ମଧ୍ୟରେ ଆଉ କେତୋଟି ପାରମାଣିକ ବସ୍ତୁତ୍ୱ ଆସିପାରିବ ତାହାର କୌଣସି ନିର୍ଦ୍ଦିଷ୍ଟ କ୍ରମ ନାହିଁ। କାରଣ ପାରମାଣିକ ବସ୍ତୁତ୍ୱ ଗୋଟିଏ ନିର୍ଦ୍ଦିଷ୍ଟ ଢଙ୍ଗରେ ବୃଦ୍ଧି ପାଉନାହିଁ, 1, 2, 3, 4 ଏଇଭଳି ବୃଦ୍ଧି ପାଉନି, କାରଣ ସେଟା ପଏଣ୍ଟରେ ସବୁ ଆସୁଛି। ତେଣୁ ଏହାକୁ ମଧ୍ୟ ଏକ ତ୍ରୁଟି ରୂପେ ବିବେଚନା କରାଯାଏ। ତେବେ ଇଏ ଥିଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ଶ୍ରେଣୀର ସଫଳତା ଓ ବିଫଳତା ବା ତ୍ରୁଟି। ଅବଶ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପରବର୍ତ୍ତୀ ସମୟରେ ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରିବାରେ ବା ଲଙ୍ଗ ଫର୍ମ ପିରିୟଡ଼ିକ ଟେବୁଲ ଗଠନ କରିବାରେ ସହାୟକ ହୋଇଥିଲା। ତ ଆଜିର କାଳାଂଶରେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପର୍ଯ୍ୟନ୍ତ ଆଲୋଚନା କଲେ, ଆସନ୍ତା କାଳାଂଶରେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ସବିଶେଷ ଆଲୋଚନା କରିବା। ଏଠାରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି, ସେଗୁଡ଼ିକୁ ଖାତାରେ ଭଲ ଭାବରେ ଅଭ୍ୟାସ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।